ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଦାରିଙ୍ଗବାଡ଼ି, ଆଉ ଏଇଟା ଯେନ୍ଟା ଦେଖି ପାରିଦେବ ଆମର ପାଇନ୍ ଫରେଷ୍ଟ। ଗନିଦ ଆମେ ଦଶ ଜଣ ବର୍ତ୍ତମାନ ଆମେ ଅଛେ ନା କଫି ଗାର୍ଡେନ କେ ଆମେ ଅଛେ ନା ଆଇଛୁ ଆକାଶ କିଛି କିଛି କହିବ। Yes. दारू की गार्डन है कॉफी ट्री तनी कौन है तू पीछे देखो पीछे पीछे तू देखो किधर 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 उधर देखो। ओके हेलो गाइस, ये कॉफी गार्डन है, ये कॉफी गज है और ये कॉफी है। पीना है तो मेरे साथ आओ। आकाश इटा से कॉफी गज नहीं गा एंता हवा तो इटा से कॉफी गज ओए लोह टाइप रे उटा हवा ना लोह टाइप रे हवा एरा महेंद्र रो बारिया लोगी दिन ବର୍ତ୍ତମାନ ଆମେ ଜେନେ ଅଛୁ ଏଇଟା କଫି ଗାର୍ଡେନ ଆର୍ ତୁମେମାନେ ଆସିକରି ବହୁତ ଏନ୍ଜୟ କର। କଫି ଆଉ ଏଇଟା କଫି ଗଛ ଗୁଡ଼େ କେ ପଚାଶ ଟଙ୍କା ଯେ ବିକ୍ରି ନାଇଁ ହେବାର ଆମେ ବିକ୍ରି ସାଇଡ଼ ମାନଙ୍କୁ ବସବାର ଲାଗି ବି ସୁବିଧା ଦିଆହେଇଛି, ଚେୟାର ମାନ ବି ଅଛେ। ଆର୍ ଇନର ଭ୍ୟୁଜ୍ ପଏଣ୍ଟ ଦେଖୁଥିବ ଓ ଇନର ମହଲ ବହୁତ ସନ୍ନାଟା ହେ ଭାଇ। ଓକେ ଦେଖ ତ ବହୁତ ଏନ୍ଜୟ କର ଆସିକରି ଏଠାନ୍କେ, ଆମେ ତ ବହୁତ ଏନ୍ଜୟ କରୁଛୁ ତୁମେମାନେ ବି ଆସିକରି ବହୁତ ଏନ୍ଜୟ କର। ଲେଟ୍ ସି ବ୍ରୋ ତ